ମୁଁ ଗୋଟେ କଥା ବୁଝିପାରେନି, ଲୋକମାନେ ଏଇ ଯେଉଁ ଭୁଲ କର୍ମ ସବୁ କରୁଛନ୍ତି ଡରୁନାହାନ୍ତି କିପରି? ଯଦି ଆମେ ଗୋଟେ ଭୁଲ ପାସୱାର୍ଡ଼ଟେ ଦେବା ଦ୍ୱାରା ଗୋଟେ ସାମାନ୍ୟ ମୋବାଇଲଟେ ବି ଖୋଲୁନାହିଁ, ତେବେ ତମେ ମାନେ କିପରି ଭାବିପାରୁଛ ତମେ ଯେଉଁ ଖରାପ କର୍ମ ଗୁଡ଼ା ସବୁ କରୁଛ ମାନେ ସ୍ୱର୍ଗରେ ତୁମ ପାଇଁ ଜାଗା ମିଳିଯିବ ବୋଲି? ଯେତିକି ସବୁ ଖରାପ କର୍ମ କରୁଛ ନର୍କରେ ପଡ଼ିବ ସବୁ, କେଉଁଠି ବି ତୁମକୁ ଜାଗା ମିଳିବନି। ବାବା ବୋଲବମ୍ ନାଁରେ ଏମାନେ ଗୋଟେ ଗୋଟେ ପ୍ରହସନ ଚଲେଇଛନ୍ତି। କ'ଣ ନା ଆମେ ଠାକୁରଙ୍କ ପାଖକୁ ଯାଉଛୁ ପାଣି ଢାଳିବା ପାଇଁ। ଏ ମଉସା ଜଣଙ୍କୁ ଆପଣମାନେ ଦେଖନ୍ତୁ, ଇଏ ବୋଲବମ୍ ନାଁରେ ଯାଇଛନ୍ତି, କିନ୍ତୁ ପ୍ରକୃତରେ ଇଏ କ'ଣ ପ୍ରଭୁଙ୍କୁ ପାଣି ଢାଳିବା ପାଇଁ ଯାଇଛନ୍ତି? ପ୍ରଭୁଙ୍କୁ ଯେଉଁମାନେ ପାଣି ଢାଳିବା ପାଇଁ ଯାଆନ୍ତି ଏଇଭଳି କ'ଣ ଭାଷା ପ୍ରୟୋଗ କରନ୍ତି? ପୁରା ନିଶାରେ ପୁରା ଉବୁଟୁବୁ। ବାବାଙ୍କର ପ୍ରିୟ ପ୍ରସାଦ କହିକି ତାକୁ ମାନେ ଯେତିକି ଖାଇବା କଥା ସେତିକି ତ ଖାଆନ୍ତୁ। ମାନେ ଏତେ ଯେ ଖାଉଛନ୍ତି ମାନେ ଚାଲି ମଧ୍ୟ ପାରୁନାହାନ୍ତି। କହିଲା ବେଳକୁ କହୁଛନ୍ତି କ'ଣ ନା ବାବାଙ୍କ ପ୍ରସାଦ ଆମେ ଗ୍ରହଣ କରିଛୁ। ବାଟ ମେଲେଇକି ରଖିଛି, ଦରକାର ହାତ ମାରିବା ମନକୁ ଯିବ ଆଉ ତ ଏଇ ଝିଅମାନଙ୍କ କଥା ନ କହିଲେ ନ ସରେ। ଏମାନେ ମାନେ କିଛି ପର୍ବ ଆସିବ କି ନାହିଁ ଏମାନେ ତାଙ୍କର ନାଚ ଗୀତ ଆରମ୍ଭ କରିଦେବେ। କେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେବେ ସେ କଥା ସିଏ ଆଗୁଆ ଭାବିକି ରଖିଦେବେ। ଏଇ ଝିଅଟିର ଭିଡ଼ିଓକୁ ଆପଣମାନେ ଥରେ ଲକ୍ଷ୍ୟ କରନ୍ତୁ, ଏତେ ଅଙ୍ଗି ଭଙ୍ଗି କରିକି ସେ ଡ୍ୟାନ୍ସ କରୁଛି ଯେମିତି ଏଠି କାହା ବାହାଘର ହେଉଛି। ଡିଜେ ବାଜୁଛି, ନାଚିବାକୁ ଯାଇଛନ୍ତି, ସେମିତି ସେ ନାଚୁଛି ବହୁତ ଖୁସିର ସହିତ। ପୁରା ଡିଜେ ବାଜିଲେ ଯେମିତି ନାଚନ୍ତି, ବାହାଘର ସାହାଘର ଯେମିତି ନାଚନ୍ତି ସେମିତି ନାଚୁଛି। ଏଙ୍କୁ ଦେଖିକି କିଏ କହିବ ଏମାନେ ବୋଲବମ୍ରେ ଆସିଛନ୍ତି ବୋଲି? ନିଜର ତ ସଂସ୍କାର ବୋଲି କିଛି ନାହିଁ, ନିଜେ ତ ଖରାପ, ବାହାର ଲୋକଙ୍କୁ ବି ଖରାପ କରିବାକୁ ଚାହୁଁଛ। ଆମ ସନାତନ ଧର୍ମକୁ ମାଟିରେ ମିଶାଇ ଦେବାକୁ ଚାହୁଁଛ। ଏଭଳି ଯଦି ଡ୍ୟାନ୍ସ କରିବାର ଇଚ୍ଛା ତାହେଲେ ଯାଆନ୍ତୁ କେଉଁ ବାରରେ ଯାଇ ଡ୍ୟାନ୍ସ କରିବେ, ପଇସା ଇନକମ୍ କରିବେ। ଏଠି ଯେଉଁମାନେ ବୋଲବମ୍ରେ ଯାଉଛନ୍ତି ସେମାନଙ୍କୁ କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି? ସେମାନେ କେତେ ଭକ୍ତି ଭାବନାର ସହିତ ପାଣି ନେଇକି ରାସ୍ତାରେ ଯାଉଛନ୍ତି। ତମମାନଙ୍କର ଏଇ ଯେଉଁ ନୃତ୍ୟ ଦେଖିକି ସେମାନଙ୍କର ସବୁ ତପସ୍ୟାର ଫଳ ସେଇଠି ସରିଯିବ। ତମମାନଙ୍କୁ ଦେଖିକି ନିଜେ ତ ଖରାପ ରାସ୍ତାରେ ଯାଉଛ, ଅନ୍ୟମାନଙ୍କୁ ବି ଟାଣିକି ଧରୁଛ ସେମାନେ ବି ଖରାପ ରାସ୍ତାରେ ଯାଆନ୍ତୁ। ଯଦି ପ୍ରକୃତରେ ସଚ୍ଚା ମନରେ ବୋଲବମ୍ ଯାତ୍ରାରେ ଆସିଛ ତାହେଲେ ସଚ୍ଚା ପୁରା ଭକ୍ତିର ସହିତ ଯାଆନ୍ତି ପାଣି ଢାଳିବା ପାଇଁ ଖାଲି ପାଦରେ, ସେମିତି ଯାଆନ୍ତୁ। ଏମିତି ନୃତ୍ୟ ପ୍ରଦର୍ଶନ କରିକି ନିଜ ଅଙ୍ଗକୁ ଦେଖେଇକି ଲୋକଙ୍କ ଆଡ଼ିକି ନିଜକୁ ଆକର୍ଷିତ କରିକି ନିଜେ ତ ବଦନାମ ହେଉଛ, ଲୋକଙ୍କର ଭକ୍ତିକୁ ବି ଖରାପ କରୁଛ, ଲୋକମାନଙ୍କ ମନକୁ ବି ଖରାପ କରୁଛ। ଲୋକମାନେ କେତେ ଭକ୍ତିର ସହିତ ଅନେଇକି ବସିଥାନ୍ତି, ଶ୍ରାବଣ ମାସ ଆସିଲେ ଆମେ ଯିବୁ ବୋଲବମ୍ ଯାତ୍ରାରେ ଯିବୁ, କେତେ ମାନସିକ କରିଥାନ୍ତି, କେତେ କିଏ କ'ଣ ଆଶା ରଖିକି ବସିଥାନ୍ତି। ଭୋଳା ବାବାଙ୍କ ପାଖକୁ ଯିବୁ, ଆମେ ଏଇଟା ମାନସିକ କରିବୁ, ସେଇଟା ମାନସିକ କରିବୁ, ପାଣି ଢାଳିକି ଆସିବୁ, କେତେ କଥା ସେମାନେ ସବୁ ପ୍ରଭୁଙ୍କ ପାଇଁ ଭାବିକି ରଖିଥାନ୍ତି। କିନ୍ତୁ ତମେମାନେ ବୋଲବମ୍ ନାଁରେ ଏଠି ଧନ୍ଦା ଚଲେଇଛ। ଯେ ତ ଠାକୁରଙ୍କୁ ମାନୁ ହିଁ ନାହଁ, ତା ସହିତ ଲୋକମାନଙ୍କୁ ବି କହୁଛ ଠାକୁର ବୋଲି କିଛି ନାହିଁ, ତମେମାନେ ବି ଠାକୁର ବୋଲି କିଛି ମାନନି। ଏଇଭଳି ନାଚ ଗୀତ ଦେଖିକି ମଜାମସ୍ତି କରିକି ବୋଲବମ୍ ଯାତ୍ରା କର। ମୁଁ ଗୋଟେ କଥା ବୁଝିପାରେନି, ଲୋକମାନେ ଏଇ ଯେଉଁ ଭୁଲ କର୍ମ ସବୁ କରୁଛନ୍ତି ଡରୁନାହାନ୍ତି କିପରି? ଯଦି ଆମେ ଗୋଟେ ଭୁଲ ପାସୱାର୍ଡ଼ଟେ ଦେବା ଦ୍ୱାରା ଗୋଟେ ସାମାନ୍ୟ ମୋବାଇଲଟେ ବି ଖୋଲୁନାହିଁ, ତେବେ ତମେ ମାନେ କିପରି ଭାବିପାରୁଛ ତମେ ଯେଉଁ ଖରାପ କର୍ମ ଗୁଡ଼ା ସବୁ କରୁଛ ମାନେ ସ୍ୱର୍ଗରେ ତୁମ ପାଇଁ ଜାଗା ମିଳିଯିବ ବୋଲି? ଯେତିକି ସବୁ ଖରାପ କର୍ମ କରୁଛ ନର୍କରେ ପଡ଼ିବ ସବୁ, କେଉଁଠି ବି ତୁମକୁ ଜାଗା ମିଳିବନି।
ଦୟାକରି ନିଜ ଧର୍ମକୁ ନଷ୍ଟ କରନ୍ତୁ ନାହିଁ। କାହିଁକିନା ଆମେମାନେ ଯେମିତି ଖରାପ କର୍ମ କରିବା, ଆମ ପିଲାମାନେ, ଆମ ପିଢ଼ି ପରେ ଯେଉଁ ପିଢ଼ି ସବୁ ଆସିବେ, ସେମାନେ ଠାକୁରଙ୍କୁ ଟିକିଏ ବି ହେଲେ ବିଶ୍ୱାସ କରିବେ ନାହିଁ। ଆମେମାନେ ଯଦି ଆମର ସବୁ ପର୍ବକୁ ଏଇଭଳି ନାଚ ଗୀତ ମଜାମସ୍ତିରେ ଉଡ଼େଇ ଦେବା, ମାନେ ଠାକୁରଙ୍କୁ ଟିକିଏ ବି ହେଲେ ମାନିବାନି, ଆମର ଯେଉଁ ଆଗ ପିଢ଼ି ସବୁ ଆସିବେ, ସେମାନେ କ'ଣ ଠାକୁରଙ୍କୁ ମାନିବେ?